ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେବେ ଅଙ୍ଗନବାଡ଼ି ଛତୁଆ ଖାଉଛନ୍ତି? ଦେଖ, ଏ ଅଙ୍ଗନବାଡ଼ି ଛତୁଆ ଯଦି ଖାଉଛନ୍ତି, ଏମିତି ଖାଇବନି, ଖାଇବନି। ଦେଖ, ଚାଲ କ'ଣ ଗୋଟେ କରିବା। ଦେଖି ବାହାର କରିଦେଇଛି। ଏଟାକୁ ଭଲ ଭାବରେ ଅଙ୍ଗନବାଡ଼ି ଛତୁଆ ଭାଜିଦେବା। ମାନେ କଞ୍ଚା ଖାଇଲେ କ'ଣ ହେଉଛି ଜାଣିଛ ନା? ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। କଞ୍ଚା କେବେ ଖାଇବେନି। ଏମିତି ଟିକେ ଭାଜିଦେବେ, ମାନେ ଭଲ ଭାବରେ ଭାଜିଦେବେ ପୁରା। ମୁଁ ଟିକେ ଟିକେ ଲୋରେ, ମୁଁ ଗ୍ୟାସ୍ ବି ଲୋ କରିଛି। ଏମିତି ଏମିତି ଭଲ ଭାବରେ ଭାଜିକି, ଆମର ଭଲ ଭାବରେ ଭାଜି ହେଇଗଲା। ମାନେ ଏମିତି ଭାଜିଲା ସମୟରେ ମାନେ ରେଷ୍ଟ କରିବେନି। ଦେଖ, ମାନେ ଏମିତି ଲାଗିଯାଏ ତଳ ପଟୁ, ସେଥିପାଇଁ ମାନେ ଜମା ବନ୍ଦ କରିବେନି, ଏମିତି ଘାଣ୍ଟି ଘାଣ୍ଟି ଚାଲିବେ। ହେଇଗଲା ପରେ ଗୋଟିଏ ଜାଗାକୁ ବାହାର କରିଦେବା। ଏମିତି ଚଲଣା ସାହାଯ୍ୟରେ ମୁଁ ଚଲେଇ ଦେବି ଟିକେ। ଚଲେଇଲେ ଦେଖ, କେତିକି ଖରାପ ଜିନିଷ ବାହାରେ ତା। ମାନେ ସେମାନେ ଯେଉଁ ଛତୁଆ କରୁଛନ୍ତି ନା, ମାନେ ଧ୍ୟାନ ଦେଉନାହାନ୍ତି ଯେ କେମିତି ଲୋକ ଖାଇବେ। ମାନେ ମୁଁ ଏତିକି କହୁଛି, ଗର୍ଭବତୀ ସ୍ତ୍ରୀମାନେ ମିଳୁଛି ନା ଏଇ ଯେଉଁ ଛତୁଆ, ସେଥିପାଇଁ ଆପଣମାନେ ଟିକେ ଭାଜିକିରି ଖାଆନ୍ତୁ। ନହେଲେ ଆମ ଘର ଲୋକ ବି ଏମିତି ଖାଆନ୍ତି, ଏ ଛତୁଆ ଖାଇଦିଅନ୍ତି। ଏମିତି ମିଳୁଛି ଆମ ଘରେ ଲୋକମାନଙ୍କୁ, ଦେଖ, ଆମ ଛୁଆମାନେ ବି ଦିଅନ୍ତି। ସେଥିପାଇଁ ଭଲ ଭାବରେ ଟିକେ ଚାଲଣ। ଦେଖ, କେତିକି ଖରାପ, ଏସବୁ ଖରାପ ଜିନିଷ ବାହାର କରିଦେବେ। ଆମର ସବୁ ଭଲ ଭାବରେ ମୁଁ ଚଲଣାରେ ଚଲେଇ ଦେଇଛି। କେତେ ଖଦା ଖଦା ଦେଖ ବାହାରିଛି। ଆମେ ଦେଖିବା ପାଇଁ ଭାବୁଥିବା ବହୁତ ଚିକଣ ଅଛି, ସଫା ବି ଅଛି, କ୍ଲିନ୍ ଅଛି। ଏତିକି ସବୁ ମାନେ ସଫା ସଫା ବାହାରିଲା। କେମିତି ବାହାରିଛି ଏସବୁ ଖାଇବ, ମାନେ କ'ଣ ଲାଗିବ କହିଲେ? ଏମିତି କେବେ ଖାଇବେନି। ଯେତେବେଳେ ବି ମାନେ ଛତୁଆ ଖାଇବା ପାଇଁ ଇଚ୍ଛା ହେବ ନା ଆମର, ମାନେ ଅଙ୍ଗନବାଡ଼ି ଛତୁଆ, ସେଇ ଟାଇମ୍ରେ ଟିକେ ଭାଜିକିରି, ମାନେ ବାହାର କରି ଚଲାଇ, ଚଲଣାରେ ଚଲାଇକିରି ଖାଇବାଟା ଉଚିତ। ଠିକ୍ ଅଛି ସାଙ୍ଗମାନେ, ଟାଟା, ବାଏ ବାଏ। ମୋ ଭିଡ଼ିଓଟା ଟିକେ, ମାନେ ଟିକେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି ଗୋଟେ କରିଦେବେ। ଟାଟା। ଭଲ ଲାଗିଲାନି ମୁଁ କହିବାରେ?